ଅଣ୍ଡା ଗୋଟେ ମାରିବା ପାଇଁ ସୁରକ୍ଷା ବ୍ୟବସ୍ଥା ଢିଲା ଦରକାର ନାହିଁ, କିନ୍ତୁ ମୁଁ ତ ବ୍ୟକ୍ତିଗତ ଭାବେ କହିଛି ଅଣ୍ଡାକୁ କାହିଁକି ମାରୁଛ? ବିଦ୍ରୋହ ପ୍ରକାଶ କରିବା ପାଇଁ ଅଣ୍ଡା ମାଡ଼କୁ ମୁଁ ବିଶ୍ୱାସ କରେ ନାହିଁ। ଏ ଅଣ୍ଡାକୁ ଗୋଟେ ଗରିବ ପିଲାଟିକୁ ଦେଇଥିଲେ ସେ ବରଂ ଖାଇଥାନ୍ତା। ଅନେକ ଲୋକ ଅଣ୍ଡା ଖାଇବାକୁ ପାଉନାହାନ୍ତି। ତୁମ ପାଖରେ ଯଦି ଏତେ ଅଣ୍ଡା ଅଛି ଫିଙ୍ଗିବା ପାଇଁ, ତୁମେ ତାକୁ ପିଲାମାନଙ୍କ ଘରେ ଯାଇ ବାଣ୍ଟୁନ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିକି ବାଣ୍ଟ, ବିଜେଡି ବିରୁଦ୍ଧରେ କହିକି ବାଣ୍ଟ, କିନ୍ତୁ ପିଲାଙ୍କୁ ଦିଅ, ନଷ୍ଟ କର ନାହିଁ। ରାଜନୀତିରେ ଅନେକ ସମୟରେ ବିଜେପୁର ବାଇ ଇଲେକ୍ସନ୍ ବେଳେ ମୋର ମନେ ଅଛି ମୁଖ୍ୟମନ୍ତ୍ରୀଙ୍କ ଟେବୁଲ୍ ଉପରେ ଗୋଟେ ଚପଲ ଫଙ୍ଗଳିବା ପାଇଁ ଜଣେ ମହିଳାଟିଏ ଚେଷ୍ଟା କରିଥିଲା। କ'ଣ ଫଳ ହେଲା? ତାହାର କିଛି ଫଳ ହେଲା ନାହିଁ। ଇଏ ଗୋଟେ ରାଜନୈତିକ ବିଦ୍ୱେଷର ଗୋଟେ ସୂତ୍ରପାତ। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଅଛି, ନେତାମାନେ ସମସ୍ତେ ନିଜ ନିଜର ପ୍ରଭାବକୁ ଦେଖାଇବା ପାଇଁ ଏସବୁ କରୁଛନ୍ତି, କିନ୍ତୁ ଏସବୁ ନ କରି ମଧ୍ୟ ବିରୋଧକୁ ପ୍ରକଟ କରାଯାଇପାରେ, ଏ କଥାଟି ମୁଁ କହିବାକୁ ଚାହେଁ। ମମିତା ଘଟଣାକୁ ନେଇ ଲୋକମାନେ ପୋଲିସ ଏବଂ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, କିଛି କିଛି ତାଙ୍କର ପୋଲିସର କିଛି କିଛି ଆଚରଣକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେ ସମ୍ପର୍କରେ ନିଶ୍ଚିତ ଭାବରେ ବାରାନ୍ତରରେ ଆଲୋଚନା ହେବ, କିନ୍ତୁ ତଦନ୍ତ ସରୁ ଆମେ ଚାହୁଁ ମମତା ଘଟଣାର ଏକ ଚୂଡ଼ାନ୍ତ ପର୍ଯ୍ୟାୟ ରିପୋର୍ଟରେ ସମସ୍ତେ ସନ୍ତୋଷ ହେଲା ଭଳି ଗୋଟିଏ କଥା ପଦାକୁ ଆସୁ।